ମୁଁ ଛୋଟ ମୋଟ ବ୍ଲଗର ନା କ'ଣ ବଡ଼ ବ୍ଲଗର ସୁନ୍ଦର ଝିଅମାନେ ଠିଆ ହେଇଛନ୍ତି। ଏଇଟା କ'ଣ ହେଉଛି? ଦେଖିଆ ଏଇଥର ନବୀନ ସରକାର ଶିଖିଲେ ଘରେ ଘରେ ପେଟ୍ରୋଲ ଟ୍ୟାଙ୍କି କରିଦେବ। ମାନେ ଏଟିଏମ୍ରୁ ଉଠିଲେ ପଇସା ବାହାରେ ଗୋଟେ ଗୋଟେ। ତାପରେ ଫର୍ଚୁନର କ'ଣ ଲୁନା କିଣିବା ପାଇଁ ଦେବେନି ଲାଇକି ଆଉ। ହ୍ୟାଲୋ ହାଏ ନମସ୍କାର ଗୁଡ୍ ମର୍ଣ୍ଣିଂ ଜୟ ଜଗନ୍ନାଥ ୱେଲକମ୍ ଟୁ SKM ଓଡ଼ିଆ ବ୍ଲଗ୍ସ। ଏ ବାହାରିଲୁ ସକାଳୁ ଗାଧେଇ ପାଧେଇ ଚିକଣ ହେଇ କୁଆଡ଼େ ଆଗ ସମୟଟାକୁ ବର୍ବାଦ କେମିତି କରାହେବ, ଦେନ୍ ତାପରେ ବାହାରିବି ଅଫିସ୍ ଯିବି, ଟିକେ କାମ ଫାମ କରିଦେଇକି ଆସିବି ଆଉ। ହଉ ଦେଖିଆ ଚାଲୁନ ଯିବା ଚାହା ପିଇକି ଆସିବା। ସକାଳୁ ସକାଳୁ ବାହାରିଗଲୁ ଚାହା ପିଇବାକୁ, ମୋ ସାଙ୍ଗମାନେ ଆସିଗଲେ, ଆଉ ତ କିଛି କାମ ଧନ୍ଦା ନାହିଁ। ସକାଳ ହଉ ହଉ ପଳେଇ ଆଇଲେ ଚାହା ପିଇବାକୁ ଯାଇଲୁ। ରାତିରେ ଭିଡ଼ିଓ ଆସିବା ପରେ ଚାଲୁ ସକାଳୁ, କାମ ଧନ୍ଦା କିଛି ବି ନାହିଁ। ସକାଳୁ ଉଠିଲେ ଏଇ ଭାଇଙ୍କର କିନ୍ତୁ କାମ ଥାଏ ସତରେ। ହଁ ଏଇ ସାଙ୍ଗେ ସାଙ୍ଗେ ଦୂରଦାର ଭିଉ। ତାପରେ ଫର୍ଚୁନର କ'ଣ ଲୁନା କିଣିବା ପାଇଁ ଦେବେନି ଲାଇକି ଆଉ। ଏ ଲୋକମାନେ ଟୋଟାଲ ଲୁନା କିଣିବା ଲାଗି ଦେବେନି। ତାପରେ ଗୋଟେ ପିରିୟଡ଼ ଆସିବ ପୁରା ଡାଉନ୍। ତାପରେ ଡେଲି କରିବୁ ଧୀରେ ଧୀରେ ବଢିବ। ଆମେ ଜ୍ଞାନ ଦେବାକୁ ଅଛନ୍ତି କିନ୍ତୁ ଆମେ କିଛି ଛାଡ଼ି ପାରୁନି। ହଁ ନା ଶୋଧିଲେ କ'ଣ ମାନେ କ'ଣ ଶୋଧିଲେ କ'ଣ କାହା ମା ଭଉଣୀକି ଶୋଧୁଛେ ନା କ'ଣ? ତୁ ଗୋଟେ କଥାବାର୍ତ୍ତା କରୁଛୁ ଓହୋ। ହଁ ଯେମିତି ମୁଁ ଗୋଟେ ପାପ କରିକି ପଳେଇଲା ରେପ୍ କରି ପଳେଇଲି ପାରବା। ଆରେ ଏଇଟା କ'ଣ ହେଉଛି? ଆରେ ଏଇଟା କ'ଣ ହେଉଛି ଭାଇ? ସୁନ୍ଦର ଝିଅମାନେ ଠିଆ ହେଇଛନ୍ତି, ଏଇଟା କ'ଣ ହେଉଛି? ଏ ଭାଇ ଏମିତି କଥାବାର୍ତ୍ତା କରୁଛ କି ରେ? ଝିଅଟା ଅନେଇଲେ ବାଡ଼େଇବେନି ରେ, ଗାଡ଼ି ନମ୍ବର ଟିପିବେ ତ, ଯାହା ହବ ତୋର ହବ, ମୋର କ'ଣ ଅଛି? ତୋର ପଇସା ଆସିଲେ ଗଲା। ହଁ ମୋର କ'ଣ ହେଲା? ତୁ ମାଡ଼ ଖାଏ ଗୋଇଠା ଖାଏ ଯାହା ଫୋନ୍ କରିବୁ କିନ୍ତୁ ଯେତେବେଳେ ତା ପୂର୍ବରୁ ଗୋଟେ ଥର ଫାଷ୍ଟ ଫୋନ୍ କରିବୁ, ଆମେ ଘରୁ ବାହାରିବୁ ବୋଲି କହିବୁ, ତାପରେ ସୁଇଚ୍ ଅଫ୍ କରି ରଖିବୁ, ସେତିକି କଥା। ମନିଟାଇଜେସନ୍ ହେଇଯିବ। ଏଇ ସୁଇଫ୍ଟଟା ବଢ଼ିଆ ଲାଗୁଛି, ଗୋଟେ ଆଣିଦେବା। ତାପରେ ଦେଖିବା ଫର୍ଚୁନର ଯଦି ଭଲ ଲାଇକ୍ ସେୟାର ସବସ୍କ୍ରାଇବ୍ କଲେ ଫର୍ଚୁନର ଆଣିବା, ନହେଲେ ଏଇ ସୁଇଫ୍ଟରେ ବୁଲିବା। ଏ ନାଇଁ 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 ଏଇ କ୍ୟାମେରା ଇଏ ହେଇଯିବ। ଏଇଟା କେତେ କ'ଣ ପଡ଼ୁଛି? ଗୋଟେ କୋଟି? କେତେଟା ଶୂନ ରହୁଛି ଗୋଟେ କୋଟିରେ? ମାନେ ଏଟିଏମ୍ରୁ ଉଠିଲେ ପଇସା ବାହାରେ ଗୋଟେ କୋଟି? ଏ ହେ ତାହେଲେ ଦେଇ ହେବନି ପଇସା। ଆମର ଯୋଉଠି ଯେତିକି ପଇସା ଉଠିବ ଏଟିଏମ୍ରୁ। ଏଇଟା କ'ଣ ଛୋଟ ମୋଟ ନା? ଏଇଟା ଜାଣିପାରୁନି ବୋଧେ। ପେଟ୍ରୋଲ ଟାଙ୍କି ପ୍ରବଳ ଲାଇନ୍। ପେଟ୍ରୋଲ ଟାଙ୍କି ସବୁ ମାଗଣା ତେଲ ପକେଇଲା ଭଳିଆ ଲାଗୁଛି। ତେଲ ପକଉଛେ ଲାଗୁଛି ମାଗଣା ତେଲ ପକଉଛି, ଲାଇନ୍ ଠିଆ ହେଉଛି କଣ୍ଟ୍ରୋଲ ଚାଉଳ ଭଳିଆ। ଦେଖିଆ ଏଇଥର ନବୀନ ସରକାର ଶିଖିଲେ ଘରେ ଘରେ ପେଟ୍ରୋଲ ଟ୍ୟାଙ୍କି କରିଦେବ। ସବୁ ନବୀନ ଜିତିବ ନା ସବୁ ହବ। ପଦ୍ମ ଜିତିବ ମାନେ ଖାଲି ପଙ୍କରେ ବୁଡ଼ିଆ ଛଡ଼ା କିଛି କରିପାରିବନି। ଏଇଥର ଯଦି ପଦ୍ମ ହଉନାହାନ୍ତି, ପଦ୍ମ ଜିତିବ ଯଦି ଏଇଟା କେତେ 101 ଅଛି, 201 କରିଦେବ ସାଙ୍ଗେ ସାଙ୍ଗେ। ପକେଇଲେ ପକା, ନହେଲେ ନାହିଁ ଚାଲିକି ଯାଅ, ସାଇକେଲ ନିଅ। ହଁ ତାପରେ ସେ ଆଦାନୀ ସହିତ ମିଶିଯାଇ ସେ କ'ଣ ଇଥାନ ଫିଥାନ ବାହାର କରିଦେଇଛି। ସେ କହିବ ବ୍ୟାଟେରୀ ଗାଡ଼ି କିଣ ଦେଶ ପାଇଁ। କି ଭାବୁଛୁ କିରେ ମୋଦି ଦେଶ ପାଇଁ? ସତେକିରେ ବାପା କିରେ ଆମର ସିଏ। ନା ନା ଷ୍ଟାର୍ଟ ବନ୍ଦ କରିବୁ କ'ଣ ବା? ମୁଁ ଛୋଟ ମୋଟ ବ୍ଲଗର ନା କ'ଣ ବଡ଼ ବ୍ଲଗର। ଗାଡ଼ିରେ ବଇଛୁ, ଏସି ଅନ୍ ରହିବ ସବୁବେଳେ, ମୁଁ ନହେଲେ ଫ୍ରେଶନେସ୍ଟା କମିଯିବ। 4600 ଠିକ୍ ସେ ମାରିଲା ନା ପୁଣି ମାନିନି ସେ? ହଁ ଦେଖିବା, ମୁଁ ଭିଡ଼ିଓଟା ସେଇଠି କରୁଛି। କହିଲାଣି କହିଲା ନା ଠଉନି, କିନ୍ତୁ ବହୁତ ସ୍ପିଡ୍ ଯାଉଛି। 30 ଟଙ୍କା ଖାଇଦେଲା, ଡାଇରେକ୍ଟ 30 ଷ୍ଟାର୍ଟ ହେଲା। ଡାଇରେକ୍ଟ 30 କ'ଣ ଷ୍ଟାର୍ଟ ହେଲା? ମୁଁ ଭିଡ଼ିଓ ବି କରିଛି। 29 ଟଙ୍କାରେ ଖାଇଲେ ଆଉ 29 ଟଙ୍କା ଖାଇଦେଲେ। ମୋ ଯୋଉ ଶଙ୍ଖ ଆଇଲେ ଏମିତି ଖାଇବେନି, ଯୋଉଠି ମୋଦି ଆଇଲେ ଖାଇବେ ଖାଲି। ଉଡ଼େଇବେ ବହେ ନା, କହିବେ ଖାଲି ଶଙ୍ଖ ହଉଛୁ, କ'ଣ କରିବା? ମୋତେ ଟିକେ ଭଲ ଲାଗେ ଶଙ୍ଖ। ଆଉ ପହଞ୍ଚିଗଲୁ ଆମର ଡେଲି ବର୍ବାଦ କରିବା ସମୟ ଜାଗାରେ। ଏ ସମୟକୁ ବର୍ବାଦ କରାହେବ କେମିତି ଦେଖିବେ। ଚାହା ପଳେଇ ଆଇଲା, ଦେଖ ସକାଳୁ ଚାହା ପଳେଇ ଆଇଲାଣି। ଆଉ ଇଏ ଟିକେ ହେଉଛି ଜଳଖିଆ ଲଫର, ପୁରା ଗୁଲୁଗୁଲା ଚକଡ଼ିକି ଆଣିଛି।
ଜଳିଖିଆ ବଳିକା ଟିକେ ଦାବି ଦେଉଛି। ତମେ କିଛି ଛେନ ଖାଲିଟାରେ ତ ଠିଆ ହେବା ପିଲା ନୁହଁ। ହଁ ହଉ କ'ଣ ଲୁଚଉଛନ୍ତି, କୋଲ୍ଡ ଡ୍ରିଙ୍କସ୍ ବୋଧେ ପିଉଛନ୍ତି, ସେ ଯୋଗୁଁ ପଛପଟେ ଲୁଚେଇ ଦେଇଛନ୍ତି। ଆଉ ଗାଡ଼ିରେ ବସି ପଡ଼, ଖରା ଜୋରରେ ହେଉଛି। ହୋଲ ଗାଡ଼ିରେ ବସିବ, ଜାଣିପାରୁନୁ? ଏଇଠି ବସିବ। ଆରେ ବାବା ଏଇଟା ଖୋଲୁନୁ। ଆଉ ତୁ ଏଇଠି ବସିକି ଖାଉନୁ, ତୋ ବାଇଟା ଏଇଟା। ଖରାପ ଲାଗୁଛି, ଟିକେ ଖୋଲି ଦଉନୁ। ତା ଗାଡ଼ିଟାକୁ ଦେଖୁନାହାନ୍ତି କେମିତି କରୁଛି। କ'ଣ କରିବ ସେଇ ପିଲାଟା ବି କିଛି ଭାରି ବଢ଼ିଆ। ଆମ ଏମିତି ସାଙ୍ଗ କୋଟିଏରେ ଗୋଟିଏ ମିଳନ୍ତି। ଯାହା ହଉ ଆମ ଭାଗ୍ୟ କେମିତି ଏମିତି ସାଙ୍ଗ ଗୋଟେ ପାଇଯାଇଛୁ। ତା ଗାଡ଼ି ଦେଖନ୍ତୁ ଖାଉଛୁ, ତା ଗାଡ଼ିରେ ଅଇଁଠା ପକେଇ ଦେଉଛି, କିଛି କହିବନି। କିନ୍ତୁ ଟିକେ ଅଲଗା ବେଳେ, ରାତି ବେଳେ ସେ ଟିକେ ଅଖାଡ଼ୁଆ କହିଦିଏ, ଆମେ ସେଇଟାକୁ କେୟାର କରୁନା। ରାତି ବେଳେ ସେ ଟିକେ ଅଲଗା ସାକ୍ଷୀ ଅଲଗା ଦୁନିଆରେ ଥାଏ ଗୋଟେ, ଜାଣିପାରେନି କେଉଁଠି କ'ଣ ହୁଏ। ଆଉ ଘରକୁ ପଳେଇବା, ଅଫିସ୍ ଯିବା ତାପରେ ବାହାରିକି। ଅଫିସ୍ 10ଟାରେ, ମୁଁ ଯାଉଛି 11ଟା। ଦେଖନ୍ତୁ 11ଟା ହେଇଗଲାଣି। ଓଃ ଆଜି ଘରେ ସାଧା କରିକି ମୋ ମୁହଁ ଫୁହଁ ପୋଡ଼ିଦେଲେ। ଘରେ ସାଧା ଥିବାରୁ ମୁଁ କ'ଣ କରିବି ଭାବିକି ପଳେଇ ଆଇଲି ବାପୁଜୀ ନଗର। ଖରା ଦୂରୁ ମୁଣ୍ଡ ଫଟେଇକି ପୁରା ଖରା ହେଉଛି, ପୁରା ତାଳୁ ଭିତରେ ପଳାଉଛି, 99 ଖରା। ବାପୁଜୀ ନଗରରେ ପଳେଇ ଆସିକି ମା ସନ୍ତୋଷୀ ପାଖରେ କ'ଣ ଖାଇବି ଭାବିଲି, ବିରିୟାନୀ ମାଗେଇଦେବି, ମଟନ୍ ବିରିୟାନୀ ଖାଇଦେବା ଟିକେ। ଆଉ ଦେଖିଲା ବେଳକୁ ତାଙ୍କର ମଟନ୍ 12:30 ହେଲାଣି, ଦମ ଦିଆ ଚାଲିଛି। ମୁଁ କହିଲି ହଉ ଦିଅ ପଛେ 15 ମିନିଟ୍ ପେଟେଇ ପଡ଼ିବା ଏଇଠି। ଆଉ ପେଟେଇକି ଯେତେବେଳେ ଦେଖିଲି ମେନୁଟା, ଖୋଲିଲା ବେଳକୁ ମଟନ୍ ସହିତ ଭାବିଲି ଗୋଟେ ନେଇଯିବି, କ'ଣ ମଟନ୍ କଷା ନେଇଯିବା, ବଢ଼ିଆ ରହିବ, ଗୋଳେଇକି ଖାଇଦେବି। ଆଉ ଶାନ୍ତିରେ ଖାଇକି ମଟନ୍ଟାକୁ ଧରିଲି, ଘରକୁ ଚାଲିଲି। ଶାନ୍ତିରେ ଏବେ ଖାଇଦେବି, ଶୋଇପଡ଼ିବି। ଓଃ ମଟନ୍ କ'ଣ ଲାଗୁଛି, ଓଃ ତୁଳା ଭଳିଆ ହେଇଛି।